ଗୋଡ଼ରେ ଜଳୁ ଗୋଡ ନୁହେଁ ମୋବାଇଲଟା ତଳେ ରଖିଲି ଚାଲି ଚଳି ଯାଉଲା ପୁରା ବାଦାମ ସରିଗଲା ନା ଆଉ ଦିଟା ବାଦାମ ଦେଲ ଖାଇଦେଉନି ଆଜ୍ଞା ଚଢିକି ମରାଇବ ତିନିଟା ବ୍ୟକ୍ତି କଲା ଚଢିକି ଯିବି ଚଢିଲୁ ଚଢିଲୁ ମୁଁ ତ କହିଲି ମାରିଦେଲୁ ମୋଟା ଏମ୍ଟୁ ପରେ ଖାଇଛି ନା ମୁଁ ଜାଣିଛି ଏମ୍ ଟୁ ପରେ ଖାଇବା କଥା ଖାଇବ ସବୁ ନୁବୁଡ ସବୁ ଆଇଛନ୍ତି ରେ ଭାଇ ପୁରା ଅନ୍ୟ ଥିଲା ରେ ଗଜାଟା ଧରିପାରୁନି ନହେଲା ତୁ କେତେ ନମ୍ବର ନୁବୁଡା ଗିରେ ମାନେ କିଏ ଚୋରି ଭାଇରେ ମୁଁ ଆଠ ମରିଗଲି ସରି ତା ପାଇଁ ଗୋଟେ ମୁଁ ପ୍ରାର୍ଥନା କରୁଛି ଖାଇକି ବଞ୍ଚେଇ ପାରିଲିନି ନା ସରି ମୁଁ ଆକ୍ଚୁଆଲି ବମ୍ବ ତ ସେଇଠି ପଟେ କରିଥିଲି ଗୋଟେ ତୁ ମରିଗଲି ତାପରେ ଆମେ COD ଇନଷ୍ଟଲ କରାବେ COD ଖେଳିବା ମିଶିକି ଦେଖିଥିଲି ରେ ପଳେଇଲୁ ତ ବ୍ରଜା ନେଇକି ମାରିବି ଏଥର ଏଟା କଣ ବେ ମାରିଦେଲା ଏମିତି ବଢିଆ କାମ କଲା ନା ତୁ ଆମ ଟିମମେଟ୍ ଉପରେ ବମ୍ବ ପକାଉ ବମ୍ବ ପକଉଛି ମୁଁ ପକେଇନି ମୁଁ ଏପର୍ଯ୍ୟନ୍ତ କିଏ ସେ ବମ୍ ପକଉଛି ବେ ନେଟ୍ଟା କଲା ସେ ମୋ ଉପରେ ଭାଇ କି ବମ୍ ଉପରେ କିଏ ଓପି ନେଟ୍ ଗୋଟେ କଲା ନାଇଁ ନେଟ୍ ମାନେ କରୁଛନ୍ତି ଓପି ନେଟ୍ ଏଇଟା ନାଇଁ ନେଟ୍ ବଞ୍ଚେଇ ଦେଲି ୱା ତାକୁ ୱା ମାନେ ମୁଁ ବଞ୍ଚେଇଲି ଆନିମେ କି ଆନିମେ ମୋରି ଉପରେ ନେଟ୍ କଲା ଆରେ ମୁଁ ନେଟ୍ କରିଥିଲି ଆନିମେ ଉପରେ ତୁ ମୋର ବର୍ଷା ଥିଲା ଯେ ତୁ ମରିଯିବି ବୋଲି ଆଉ ଯିବିନି ସେପଟ ସାଇଡ୍ରେ
ମୁଁ ଆରୁନ ବୋଲି ଟିକେ ସେ ଚଢି ଯାଉଛନ୍ତି କଣ କରିବା ଚାଲ ଚଢୁଥିଲା ରେ ଚାଲ ଚଢୁଥିଲା ମାରିଲି ତ ଏବେ ତାଙ୍କର ସମସ୍ତେ ନୁହଁ ଜଣେ ଖଣ୍ଡେ ଦି ଜଣ ଖଣ୍ଡେ ନୁ ବୁଢା ଅଛନ୍ତି ଅସ୍ତ କେଡି ତୋଠୁ ଅଧିକ ରହୁଛି ହଁ ହଁ ଆ ପୂର୍ବଟା କେଡି ମୋର କେତେ ଥିଲା କହିଲୁ ତା ପୂର୍ବଟାରେ ତ ଫାଷ୍ଟ ମ୍ୟାଚରେ 3.3 ହଁ ଲୁଚି ଲୁଚି ମାରିଲେ ସେ ଆଇ ଆଉ ଲୁଚି ଲୁଚି ନା ପପା ଆଗରେ ମାରିଥିଲି କିଲ ବି ଆସିଥିଲା ବୋଧେ ଖେଳୁନି ବୋଲି ନା ଟିକେ ଖେଳୁନି ଗଲା ମନ ଦଉନି ଦୀପ୍ତି ଗଲା ଦୀପ୍ତି କିଏ ଗଲା କରୁ କଣ ହେଲା ଏମବିବି କିଏ କରୁ ଏମବିବି କିଏ ହଉ ଆରେ ମୁଁ ମେସେଜ କରିଥିଲି ତ ଏମବିବି ହେଇଯାଉଛି ଏ ସାଉଣ୍ଡଟା ଶୁଣିଛୁ ନା ନାଇଁ ଟୁଣୁ ଟୁଣୁ ଯୋଉ ଆସୁଛି ସେଥିପାଇଁ ଏମବିବି ଏମବିବି ହେଇଯାଉଛି।